ଏବେ ଦେଖନ୍ତୁ ପାର୍ଲାମେଣ୍ଟରେ ଯେଉଁ ଆଲୋଚନା ଚାଲିଛି ସେଥିରେ ଏବେ ଧରା ପଡ଼ିଗଲା ଯେ ବହୁତ ଅଯୋଗ୍ୟ ହିତାଧିକାରୀ ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ବର୍ଷକୁ 6000 ଟଙ୍କା ଯେଉଁ କେନ୍ଦ୍ର ସରକାର ଦେଉଛି ଯେଉଁମାନେ ସେ ଟଙ୍କା ପାଇବା ପାଇଁ ଯୋଗ୍ୟ ନୁହନ୍ତି ସେଭଳି ଅନେକ ଲୋକଙ୍କର ତାଲିକା କିଛି ରାଜ୍ୟ ପଠାଇଛନ୍ତି କେନ୍ଦ୍ରକୁ ଓଡ଼ିଶା ମଧ୍ୟ ପଠାଇଛି ଏବଂ ସେମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ 6000 ଟଙ୍କା ବର୍ଷକ ହାତେଇ ନେଇଛନ୍ତି ଏବଂ ବହୁତ ଯୋଗ୍ୟ ହିତାଧିକାରୀ ଯେଉଁମାନେ ପ୍ରକୃତିରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ବର୍ଷକୁ 6000 ଟଙ୍କା ପାଇବା କଥା ତାଙ୍କର ନାମ ତାଲିକା ରାଜ୍ୟ ସରକାର ପ୍ରସ୍ତୁତ କରିପାରୁନାହାନ୍ତି ସେମାନଙ୍କୁ ଚିହ୍ନଟ କରିପାରୁନାହାନ୍ତି ଏବଂ ତାଙ୍କର ନାମ ତାଲିକା କେନ୍ଦ୍ରକୁ ସଠିକ୍ ହିସାବରେ ଦେଇପାରୁନାହାନ୍ତି ଇଆଡ଼େ ଆପଣ ଯଦି ଓଡ଼ିଶାର କଥା ଦେଖିବେ କାଲିଆ ଯୋଜନା ନାଁରେ ପାଖାପାଖି 2 ଲକ୍ଷ ଚାଷୀମାନଙ୍କୁ ଯେଉଁମାନଙ୍କୁ ଓଡ଼ିଶା ସରକାର ଅତୀତରେ ନୋଟିସ୍ ଦେଲା ଏବଂ ଅଯୋଗ୍ୟ ହିତାଧିକାରୀ ହିସାବରେ ଯେଉଁମାନେ କାଲିଆ ଟଙ୍କାର ପାଇବାର ଯୋଗ୍ୟତା ନାହିଁ ସେଭଳି ଅଯୋଗ୍ୟ ହିତାଧିକାରୀମାନେ କାଲିଆର ଟଙ୍କା ମଧ୍ୟ 5000 ଟଙ୍କା ହାତେଇ ନେଲେ ଏବଂ 2 ଲକ୍ଷ ଲୋକଙ୍କୁ ଯେତେବେଳେ ନୋଟିସ୍ ଦିଆଗଲା ଯେ ତୁମେ ଟଙ୍କା ଫେରସ୍ତ କର ଯେଉଁ ପଇସା ନେଇଛ ଓଡ଼ିଶା ସରକାର ଠାରୁ ସେ କଥାକୁ ନେଇକରି ସାରା ଓଡ଼ିଶାରେ ପ୍ରତିକ୍ରିୟା ହେଲା ବିଧାନସଭାରେ ବି ଆଲୋଚନା ହେଲା ଏବଂ ଯେଉଁମାନେ ଯୋଗ୍ୟ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ କରୁଛନ୍ତି ସରକାରୀ ଅଧିକାରୀମାନେ ଚିହ୍ନଟ କରୁଛନ୍ତି କେବଳ କୃଷକମାନେ ଆବେଦନ କରୁଛନ୍ତି ପଇସା କାଲିଆ ଟଙ୍କା ହେଉ କିମ୍ବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ଟଙ୍କା ପାଇବା ପାଇଁ ଆବେଦନ କରୁଛନ୍ତି ଏବଂ ଦାୟିତ୍ୱ ରହୁଛି ରାଜ୍ୟ ସରକାରଙ୍କର ଅଧିକାରୀମାନଙ୍କର ସେମାନେ ଚିହ୍ନଟ କରିବେ ସ୍କ୍ରୁଟିନି କରିବେ ଏବଂ ନାମ ତାଲିକା ପ୍ରସ୍ତୁତ କରିକି ସେମାନେ ପଠାଇବେ କିନ୍ତୁ ଯେଉଁମାନେ ଭୁଲ ନାମ ତାଲିକା ଅଯୋଗ୍ୟ ହିତାଧିକାରୀଙ୍କର ନାମ ତାଲିକା କାଲିଆ ଯୋଜନାରେ ପଠାଇଛନ୍ତି କିମ୍ବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ପାଇବା ପାଇଁ ପଠାଇଛନ୍ତି ସେ ଅଧିକାରୀମାନଙ୍କ ବିରୁଦ୍ଧରେ ରାଜ୍ୟ ସରକାର ପଦକ୍ଷେପ ନେବା କଥା ଚାଷୀମାନଙ୍କୁ ପଇସା ଫେରସ୍ତ କର ବୋଲି ନୋଟିସ୍ ଦେବା ପରିବର୍ତ୍ତେ ଯେଉଁ ଅଧିକାରୀମାନେ ଭୁଲ ଚାଷୀଙ୍କର ନାଁ ଚିହ୍ନଟ କଲେ ଯେଉଁମାନେ ପଇସା ପାଇବା ପାଇଁ କାଲିଆରେ ହେଉ କିମ୍ବା ଆପଣଙ୍କର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ପଇସା ପାଇବା ପାଇଁ ଯେଉଁମାନେ ଯୋଗ୍ୟ ନୁହନ୍ତି ତାଙ୍କର ନାଁ ତାଲିକା ପ୍ରସ୍ତୁତ କଲେ ପଇସା ଖାଇକି ହେଉ କିମ୍ବା ଜାଲିଆତି କରିକି ହେଉ ସେଭଳି ଅଧିକାରୀମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ରାଜ୍ୟ ସରକାର ନେବା କଥା ଏବଂ ମୁଁ ରାଜ୍ୟ ସରକାରକୁ ଅନୁରୋଧ କରିବାକୁ ଚାହିଁବି କେନ୍ଦ୍ର ସରକାର ଚାହୁଁଛି ଯେ ଓଡ଼ିଶାର ଯେତେ ସଂଖ୍ୟକ ଯୋଗ୍ୟ ହିତାଧିକାରୀଙ୍କର ନାମ ତାଲିକା କେନ୍ଦ୍ରକୁ ଯିବ କେନ୍ଦ୍ର ସରକାର ବର୍ଷକୁ 6000 ଟଙ୍କା ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମା କରିବ ଓଡ଼ିଶା ସରକାର ତୁରନ୍ତ କାଳ ବିଳମ୍ବ ନ କରିକି ଓଡ଼ିଶାର ଯୋଗ୍ୟ ହିତାଧିକାରୀମାନଙ୍କର ନାମ ତାଲିକା ସେ 50 ଲକ୍ଷ ହେଉ 60 ଲକ୍ଷ ହେଉ ଯେତେ ଲକ୍ଷ ହେବ ସମସ୍ତଙ୍କୁ କେନ୍ଦ୍ର ସରକାର ପାଖକୁ ପଠାନ୍ତୁ ଏବଂ କେନ୍ଦ୍ର ସରକାର ଯେଉଁ ପଇସା ଦେଉଛି କମ୍ ସେ କମ୍ ଓଡ଼ିଶାର ଚାଷୀମାନେ ତାର ଲାଭ ପାଇବେ ବର୍ଷକୁ 6000 ଟଙ୍କା ତାର ବେନିଫିଟ୍ ପାଇବେ।